लक्ष्मीरा अभिसार गाड़ी का मनोज दास मत चिन्ही पारिश त मु लक्ष्मी ओ भगवान मसटे धरे सबुदिन तुम पाखक आसवाक चेष्टा कर पंडित बाट अगा बसी आज बुढ़ा शो पड़ी हे भगवान पंडित कौन राति एमती गंगुणी मारे तुम्हारे निद केमी हुए प्रभु आम स्कूल पंडित भी एमती गंगुणी मारती अच्छा ठाकुर पंडित मैंने कहीं घुंगुड़ी मारती मो जदि घुंगुड़ी मारे शिखबी तेब मु पंडित हो पारि ना ना ठाकुर तुम एमती चटापट एमती बर दे बस बनी बर मोर पंडित हे नौ मुमी घुंगुड़ी न मारे बराटी हाँ बराटीए मगिबि एका से कथा पर कह अच्छा मसक ते राति स्वप्न मत कौन कहला तुम सहित खेलुना कहीं तुम कथा भूलीगली एमती किसी कही जमीती नुहे तह पर तो तुम पाखक आसवा सकाश चेष्टा करूना अरे बापरे तुमको ये कदड़ी कांदे किए देपरे दुई भणा जाक एका थर के पचीगला तुम खाइब केमी सवधान ठाकुर सब एका थर के खाइब ना ये देह खराब हेब ए दुई तीन चार पांच चबीश टी पचीची तुम्हें दैनिक दुईटा अच्छा ना चारिटा कर चबीशटी खाया को चार दिन ना पांच दिन ये मुस्किल मत अंक गोटे आसुनी मत अंक मोटे आसुनी हाँ कथाटाए कहूली तुम्हें गोटाए जादू करता ना दिन राति सभी शो था बेले तुम्हें गोटाए कि कर दिंत सका उठला बेलू समस्ते अंक भूली जाती माने अंक खाली कसवाक भूली जाती बोली मुहूना अंक बोली गोटाए विषय अच्छे पूरा से कथा ही सभी भूली जाते ना ना तुम हटात बार दे बसव ना ठाकुर हुए तो अंकर किसी भल गुण थी से कथा बुझार बयस मोर होना नुहे हाँ बर जदि देव ठाकुर ते बर दि लोके जमी धीर भाव तुमको भक्ति जन से दिन शेष राति तुम्हें स्वप्न कण कहूल से बेले मो निद भांगिगला कारण तुम मंदिर को कल गाउणार स्तव बाजिला कल गाउणा भल किंतु ये जंत्र चुंका लगाई एत रड़ी करी गीत बोलुंट कौन भल ठाकुर आम घर पछपटे आउ गोटे कोठा अच्छे सेटा को अन्य गोटे धर्मर लोके जाते सेठार भी चुंगा लगाई से माने भगवान को डाकती अच्छा ये गर्जन कर तुम प्रार्थना बोले तुम्हें कौन शुणीपार ना मुदिन बो को पचारे कहलु बो ध्रुव प्रहल्लाद कौन चंद्र चुंगा लगे भगवान को स्तव गाते बो भाभी चिंते नाई कला बो तो सब बेले ठीक कथा कह नुहे ता छड़ा मो तो एडे आस्ते कथा कहूँ अथच तुम्हें बेस शुणीपार देखुची तेबे तेरे भगवान मुझे किसी भूल कह थी तुम्हें किसी भावना तुमको जदि बड़ पार्टी सुख लगुव तेज मो कथार जंता चुंगा उठाई देवा दरकार ना सत कथा कह बड़ डरकुड़ी चित्कार शुणिले मो भितर हठात छाणिया पशि जाए आ मो बापा भी बोध हुए मोहरी भले से दिन बिचारा को ज्वर होता गोटाए कौन उत्सव पर पड़सा घर सारा दिन जंत्र चुंगारे गीत बाजिला बापा बिचारा खेणे छटपट नहला मो हाथ को नहीं बारंबार ता कान दुईपटे दुईटे चापी धरुला बापा को आ मत तुम्हें आ टे साहसी कह दि प्रभु अच्छा भगवान बापा को किसी टंका दिंते से दिन मो बापा को कहले मोर गोटाए फ्रक दरकार बापा बो को कहला मो झी के कि मागिने आज मुझे जरूर फ्रक किणीदेवि बो प्राय कड़े बाहर ना बहु दिन पर दिन से मत धरी बापा सहित बाहर मत फ्रक किणीदेव और टिकिए बुली आसब भगवान आम ठीक घर बाहरी चु गोटाए डेगा मोटा भयंकर निश्वा मनीष आसी पहुँचला बापा जी टाँह धरी बाहरी गोटाए निश्वास पक सेक समुदाय ताकूला कथा कण कि बापा कि टा खरच कर सात दिन में से भयंकर लोक गोटाए ठेगा धरी आसी सुध नहीं जाए बापा कहला लोकटा जी टा दे तार ढेर गुण सुध नहीं सारे अच्छा से सेतिकी रे संतुष्ट होवा उचित नुहे
ଛାଡ଼। ହଁ, ମୋ ବାପାକୁ କହିଦେଇଛି, ବାପା ତୁ ଯଦି ଏହାପରେ ପୁଣି ଟଙ୍କା ଖରଚ କରିବୁ ତେବେ ଆଉ ଟିକିଏ ଗେଡ଼ା ଲୋକ ଦେଖି କରିବୁ, ଆଉ ଯାର ନିଶ ଓ ଠେଙ୍ଗା ଟିକିଏ ସାନ ହୋଇଥିବ ତାଠୁ ହିଁ ଖରଚ କରିବୁ। ଛାଡ଼, ତେବେ ଲୋକଟା ଟଙ୍କା ତାକୁ ନେଇଯିବା ଫଳରେ ଆମେ ସେଦିନ ଆଉ ବଜାରକୁ ଗଲୁ ନାହିଁ। ମୁଁ ବୋଉକୁ କହିଲେ, ବୋଉ ଲୋ, ତୋର ଖଣ୍ଡିଏ ପୁରୁଣା ରଙ୍ଗୀନ ଶାଢ଼ୀ କାହିଁ କେଉଁ ଦିନର ବାକ୍ସରେ ସାଇତା ହୋଇ ରହିଛି? ତୁ ତ ତାକୁ କେବେ ବ୍ୟବହାର କରୁନା। କଥା କ'ଣ କି, ତୁ ନିଜେ ସିଲେଇ କରି ସେଇ ଶାଢ଼ୀଟାରେ ଗୋଟାଏ ଫ୍ରକ୍ କରିଦେବୁ, ମୁଁ ଏଇଆ ଚାହୁଁଥିଲି। ବଜାର ଫ୍ରକ୍ ଦରକାର ନଥିଲା। ତୁମେ ତ ଜାଣିଥିବ ଭଗବାନ, ମୁଁ ବୋଉକୁ ଏତକ ମିଛ କଥା କହିଥିଲି। ଆମ ସାହି ବଜାରରେ ମୁଁ ଗୋଟାଏ ରଙ୍ଗୀନ ଫ୍ରକ୍ ଦେଖିଥିଲି, ଆଉ ସେଇଟା ପିନ୍ଧିବାକୁ ମନ ବୋଲାଉଥିଲି। ବୋଉ ସେଦିନ ସନ୍ଧ୍ୟାରେ ମୋ ପାଇଁ ତା ଶାଢ଼ୀରେ ଫ୍ରକ୍ ତିଆରି କରିବାକୁ ବସିଲା, କିନ୍ତୁ ମୁଁ ଦେଖିଲି ସେ କାନ୍ଦୁଛି। ବୋଉ ଆଜି ଯାଏ ଆଉ ମାତ୍ର ଥରେ ମୁଁ କାନ୍ଦିବାର ଦେଖିଛି, ଯେଉଁଥର ବାପା ଜ୍ୱରରେ ପଡ଼ିଥିଲା। ସେଇ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼ିବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପି ଚୁପି କହିଲେ, ବୋଉଲୋ, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେର କେମିତି କହିଲୁ? ବୋଉ କହିଲା, ମିଛ କହିବା ନିଶ୍ଚୟ ଖରାପ, ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳେଇ ନେଇ କହିଲା, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ, ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ଠାକୁର, କିଛି ସମୟ ପରେ ମୁଁ ଦେଖିଲେ ବୋଉ ଲୁଚାଇ ଲୁଚାଇ କାନ୍ଦୁଛି। ସେହି ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ, ମୋ ବୋଉ ମିଛ କହିଥାଇପାରେ, ସେ କିନ୍ତୁ ମିଛେଇ ନୁହେଁ, ସାରା ପୃଥିବୀ ମିଥ୍ୟାବାଦୀ ହୋଇପାରେ, ମୋ ବୋଉ କିନ୍ତୁ ନୁହେଁ, ସେ ସାରା ପୃଥିବୀ ଉପରେ। ଆଉ ଠାକୁର, ମୁଁ ଯେବେ ବୋଉକୁ ଫ୍ରକ୍ ବିଷୟରେ ମିଛ କହିଲେ ସେଇଟା ବି ମିଛ କହିବା ଉଦ୍ଦେଶ୍ୟରେ ନୁହେଁ, ତୁମେ ତ ଏକଥା ନିଶ୍ଚୟ ବୁଝିଛ ନୁହେଁ, ତଥାପି ଭୁଲ ହୋଇଥିଲେ ତୁମେ ମୋତେ କ୍ଷମା କରିଦେବ, ଆଉ ବୋଉକୁ ବି କରିବ ତ? ବେଶ, ମୁଁ ଜାଣେ ତୁମେ ଏଥିରେ ରାଜି ହେବ, ତୁମେ କେଡ଼େ ଭଲ ଭଲ, ତୁମେ କେତେ ଭଲ ଭଗବାନ। ତେବେ ଭଗବାନ ଯଦି ବାପାକୁ କିଛି ଟଙ୍କା କରାଇ ଦେବା ପାଇଁ ତୁମର ଅସୁବିଧାରେ ପଡ଼ିବାକୁ ହେବ, ତେବେ କିଛି କରିବା ଦରକାର ନାହିଁ। ଛାଡ଼ ଠାକୁର, ତୁମକୁ ବହୁତ କଥା କହିଲେଣି, ଅଥଚ ଅସଲା କଥା କହିନାହିଁ। ମୁଁ ଏଡ଼ିକି ମୂର୍ଖ, ସେଦିନ ସ୍ୱପ୍ନରେ ତୁମକୁ ଦେଖିଲେ କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲାନି। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସବୁ କଥା ସ୍ୱପ୍ନରେ କହିବ, ଏତିକି ବର ମାଗୁଥିଲି। ଆଉ ତୁମେ ଯଦି ପଣ୍ଡିତକୁ ଏମିତି ଟିକିଏ ଟିକିଏ ଖରାପ ହେଲେ ସୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତ ଘୁଙ୍ଗୁଡ଼ିଆ କାହିଁ ଶୁଭୁ ନାହିଁ, ହୁଏତ ଉଠି ପଡ଼ିବେ ଆଜି। ତେବେ ଯାଇ ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁ ଟି, ମନେ ରଖିବ ତ? ମୁଁ ନେବି 2ଟା, କାହିଁକି ନାହିଁ ନାହିଁ, ନେବାକୁ ହେବ। ଆଚ୍ଛା, ତେବେ ଲକ୍ଷ୍ମୀ କଦଳୀ 2ଟା ଛିଡ଼ାଇ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଳୁକ, ମୁହୂର୍ତ୍ତକ ପାଇଁ ସେ ବିସ୍ମୃତ ହୋଇଲା, ସମୟ ଜ୍ଞାନ ବିସ୍ମୃତ ହୋଇଥିବା ଏଇଟା ଦିନ କି ରାତି। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତ୍ଚକିତ କଲା, ଦିନ ଦ୍ୱିପ୍ରହରେ ଠାକୁର ପାଖରୁ ଚୋରି, ଏଡ଼େ ସାହସ, ଖେଦି ଆସୁଥିଲେ ପଣ୍ଡିତ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠି ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା, ତାପରେ ଦୌଡ଼ିଲା, ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟି, ଲକ୍ଷ୍ମୀର ପଦଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଥିଲା, ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କ କଣ୍ଠ ଶୁଣି ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକେ 15-20। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହୋଇଛି, ଅଣ୍ଟା ଯାଏ ପାଣି, ଛାତିରେ ଭିଡ଼ି ଧରିଛି କଦଳୀ 2ଟି। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ିଗଲେ, ବାହାରିଆ ଅନ୍ୟମାନେ ବି ପାଟି କଲେ। ବିସ୍ଫାରିତ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନାଇଥାଏ କେବଳ। ତାପରେ ଜନତାଙ୍କୁ ଠେରି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାକୁ ଦେଖିବା ମାତ୍ରେ କାନ୍ଦି ଉଠିଲେ ଲକ୍ଷ୍ମୀ, ପାଣିରେ ପଶି ବାପା ତାକୁ କୋଳ କରି ଉଠାଇ ଆଣିଲେ। କୌତୁହଳ ସ୍ତବ୍ଧ ଜନତା ଆଗରେ ବାପା ଲକ୍ଷ୍ମୀର ହାତ ମୁଠି ଖୋଳି ଦେଇ କଦଳୀ 2ଟି ବାହାର କରି ଆଣିଲେ। ଦିଅଙ୍କ ଉଦ୍ଧାର ପ୍ରାପ୍ତ ଐଶ୍ୱର୍ଯ୍ୟର ଚେହେରା ଦେଖି ଅଧିକାଂଶ ମୁହଁରେ ଫୁଟି ଉଠିଲା ହତାଶ। ଜନତା କହିଲା, ଆହା, କେଡ଼େ ଗୁଣବତୀ କନ୍ୟା, କଦଳୀ 2ଟା ବଡ଼ କଥା ନୁହେଁ ଯେ, କଥାରେ ଏଇ ଝିଅର ଚରିତ୍ର, ଦିନ ଦ୍ୱିପହରେ ଏଡ଼ିକି ସାହସ, ବାପରେ। କଦଳୀ 2ଟି ଲକ୍ଷ୍ମୀ ହାତରେ ନେଇ ବାପା ପଣ୍ଡିତକୁ ଧରାଇ ଦେଲେ। ନିର୍ବାକ୍ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ।
ଲକ୍ଷ୍ମୀ ଆଉ କଥା କହିଲାନି। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। ତିନି ଦିନ ପରେ ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦେଓଙ୍କ ପ୍ରଶଂସା। କେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖାଇଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିରର ପୁନଃନିର୍ମାଣ ବେଳେ ଆବାହୀକୃତ ଚାନ୍ଦାର ପ୍ରଚୁର ପରିମାଣର ଆତ୍ମସାତ କରିଥିବା ସ୍ଥାନୀୟ ନେତା, ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରି ପାରିଛନ୍ତି କି ନାହିଁ ଓ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଫଳରେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ, ସେମାନେ ଦିଅ ଶୁଣିଛନ୍ତି ବୋଲି ଆଶା କରୁଥିଲେ। ବିମର୍ଷ ଭାବରେ ନୀରବରେ ବସି ରହିଥିବା ଏକା ପୂଜାରୀ ପଣ୍ଡିତ ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷର ପ୍ରମାଣରେ ଉଦ୍ବୃଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଇ ଉଠିଲେ, ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ ସେହି ମୁହୂର୍ତ୍ତରେ ଦିଅଙ୍କୁ ବିଭୂତି ସିଂହାସନ ଛାଡ଼ି ଚାଲିଗଲେ। ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟିବ। ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ ପରଜନ୍ମରେ ଏ ପାପିଷ୍ଟ ଜେନେ ଜୀବାହୀନ ହୋଇ